ଶ୍ରୀରାମ ଲୀଳା ଯାତ୍ରା ମହୋତ୍ସବ ବୌଦ୍ଧ ଜିଲ୍ଲାର ଏକ ପ୍ରସିଦ୍ଧ ଗଣପର୍ବ। ଏହି ପର୍ବ ଜିଲ୍ଲାର ଅନେକ ସ୍ଥାନରେ ପୂଜାବିଧି ସହ ନାଟକ ମଧ୍ୟ ମଞ୍ଚସ୍ଥ କରାଯାଇଥାଏ। ସେଥିମଧ୍ୟରୁ ହରଭଙ୍ଗା ବ୍ଲକର ବାମଣ୍ଡାଠାରେ ଗତ 16 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ପୂର୍ଣ୍ଣାହୁତି ପରେ ସମାପ୍ତ ହୋଇଥିଲା। ପ୍ରତିଦିନ ଦିନବେଳା ପାରାୟଣ ଓ ରାତିବେଳା ରାମ ନାଟକ ଅନୁଷ୍ଠିତ ହୋଇଥିଲା। 24 ତାରିଖ ଦିନ ରାବଣ ବଧ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ।